हाय एवरीवन, नमस्कार, जय जगन्नाथ। तो आपको पुणी थे चैनल को बहुत बहुत स्वागत जनाऊे। तो आप समस्ते केमिति अच्छा, आशा करी समस्ते बहुत ही बढ़िया थे। बाबा को निद आसला आखि कहीं दड़ी हो अमरेश मैंने कड़े जाऊे आभा किसी जान न था ना ए पूरा कहते एक्सिस मॉल जाऊ से एक्सिस मॉल जो ना सेंट्रल लाडे जीवा सेंट्रल लाडे चलो देखि दबा। तो मैंने जाऊ जे गाड़ी नहीं कि तो देखिबा एक्सिस मॉल जीवा कि सेंट्रल जीवा कोडी के जीवा। सेंट्रल तो जीवानी माने से सेंट्रल बाहर एमती मझे मझे मेला टाइप रो बसे ना, तो लागु छु किछ ओडे माने होउछु बोले हेले। तो देखिबा जाई कि कोन होउछु ना एटा कोन आयो रे मां ये कितने क्यूट देखा ना। ये देखो ना मैंने सेंट्रल पाखे आसी पहुँचल तो गाड़ी पार्क कर देके मैंने ये खायापी आसचु कहीं आज मैंने लंच करके आसी नु तो भाविलु ये बड़ा पाव खाईदबा। तो ये मैंने आलू टिक्की बड़ा पाव आउ पाव भाजी ये सब जिन दिखती तो आमको आलू टिक्की पसंद आसेनि एଠିକାର। तो बड़ा पाव ये देखो तो मोर आसीगलानी स्वीट स्वीट वाला सॉस। तो स्वीट वाला सॉस रखा तीखा लगे केम लाउछु भल लाउछु ताको भूख लागला है ना से आभा ना ये बड़ा पाव के भी खाएनि एक्चुअली सी आइदर खाइब जब तार जो पावटा टिके खाए बड़ा माने जो एमती बड़ा पाव बने दिखते सेटा से जमा खाएनि केबे भी। बट आज जेहेतु लंच करके आसी ना ताको भोक लगता ना तो से फास्ट टाइम में बड़ा पाव खाइला, अदरवाइज से केबे भी खाएनि। तो आम मैंने गोटे गोटे ऑर्डर करूँ तो से पुणी खाइबा कला तो पुणी आउ दुईटा पुणी ऑर्डर कलु करे। वो ऐसे पिक्चर में है, वो बनाते नहीं सब पिक्चर में इधर नहीं मिलता है। जानते हैं दूसरा वो क्या दही बड़ा है नहीं बड़ा है कहाँ दही है यहाँ पर पाउडर और कुछ तो मामा और पापा ताबा भी हो चुकी। डॉक्टर जो अच्छे डॉक्टर वो बोलते सर्दी होने से सिर्फ यही पियो और कुछ मत पियो। पापा हम लोग समझते हैं, हम लोग को ध्यान रहता है आइसक्रीम का तरफ जो केमिकल से बना है। 40, 50, 60 50-60 एक बड़ा वाला है। सही बात क्या बोलते हैं मामा मेला चीनी पकेला मुझे और आदमी मिल जाएंगे तो भी पी लेंगे। क्या कर रही है? हल्का सा मलाई भी होगा। कहाँ काटे
ଏପଟେ ଦେଖନ୍ତୁ ମାନେ ଖାଇ ଖୁଆ ସାରିଲା ପରେ ତାପରେ ପଇଡ଼ ପାଣି ପିଇକି ଏଠି ମେଳାକୁ ଆସିଲୁଣି। ତ ଏଇଟା ମେଳାର ବାହାର ମାନେ ତାର ଏଣ୍ଟ୍ରାନ୍ସ ଗେଟ୍ଟା ଏଇଭଳିଆ ବନେଇଛନ୍ତି ଦେଖନ୍ତୁ। ତ ବାହାରଟା ଏଇଭଳିଆ ମାନେ କରିକି ତ ଷ୍ଟେୟାର୍ସ ଟାଇପ୍ର ଏପଟେ କରିଛନ୍ତି। ଆଉ ଅପୋଜିଟ୍ ସାଇଡ଼୍ରେ ମାନେ ମେଳା ଭିତରକୁ ଏଣ୍ଟ୍ରି କରିବା ପାଇଁ ପୁଣି ତଳକୁ ଯିବା ପାଇଁ ବି ଷ୍ଟେୟାର୍ସ ଅଛି। ତ ବାହାର ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏବେ ଆକ୍ଚୁଆଲି ଟାଇମ୍ ନା 3ଟା 3:30 ହେଇଥିଲା, ତ ପୁରା ଦିନ ହେଇଥିଲା ନା, ତ ସେଥିପାଇଁ ଲୋକ ଏବେ ବେଶୀ ଆସିନଥିଲା। ତାପରେ ମେଳାଟା ଜଷ୍ଟ କାଲିଠୁ ଷ୍ଟାର୍ଟ ହେଇଛି ନା, ମାନେ ଦିନେ 2 ଦିନ ଆଗରୁ, ତ ସେଥିପାଇଁ ଏତେ ଲୋକଙ୍କୁ ବି ଏତେ ଜଣା ନଥିବ କି କେତେ କ'ଣ। ଆଉ ଏଇଟା ଦେଖନ୍ତୁ ବାହାରଟା ମାନେ କିଛି କିଛି ଦୋକାନ ବସିଥିଲା, ପ୍ରାୟତଃ ସନ୍ଧ୍ୟା ହଉ ପ୍ରାୟତଃ ସବୁ ଦୋକାନ ବସିଯାଇଥିଲା, ବଟ୍ କିଛି କିଛି ଏମିତି ଖାଲି ଅଛି, ଦୋକାନଟା ବସିନି। ଏବେ ମେଳାଟା ରହିବ ମାନେ ବହୁତ ଦିନ, ତ ଏବେ ଜଷ୍ଟ ଷ୍ଟାର୍ଟ ହେଇଛି ନା, ତ ସେଥିପାଇଁ। ଆଉ ଏଠି ଦେଖନ୍ତୁ ସାଇଡ଼୍ରେ କିଛି କିଛି ଦୋକାନ ପୁରା ସେମାନଙ୍କର ସବୁ ଜିନିଷପତ୍ର ସେଟ୍ କରିସାରିଲେଣି। ଆଉ କିଛି କିଛି ଦୋକାନ ମାନେ ସେମାନେ ତାଙ୍କ ମାନେ ଜିନିଷ ସେଟ୍ କରିସାରିନାହାନ୍ତି, କରୁଛନ୍ତି। ଆଉ ଏଠି ମାନେ ପ୍ରାୟତଃ ମେଳାରେ ମାନେ ଏଠି ସବୁ ପ୍ରକାର ଜିନିଷ ମିଳୁଛି, ଯେମିତିକି ଶାଢ଼ୀ ପାଖରୁ ଆରମ୍ଭ କରିକି ଡ୍ରେସ୍, ତାପରେ ଜୁଏଲେରୀ, ବାସନକୁସନ, ଫର୍ଣ୍ଣିଚର, ଖାଇବା ଜିନିଷ, ମାନେ ସବୁ ପ୍ରକାର ଜିନିଷ ପ୍ରାୟତଃ ମିଳୁଥିଲା। फटाफट चटर मटर चूरन है नारदाने का बोल दे। ये चीनी है क्या इसमें? हाँ ला ये लो। तो सब टेस्ट करना है क्या? पान पत्ता ये इमली अनार, इमली का खट्टा मीठा इमली अनार। ଆଉ ଏଠି ଦେଖନ୍ତୁ ଏଇଟା ଗୋଟେ ବହୁତ ବଡ଼ ସପ୍ଟା ଥିଲା, ସେଠି ପ୍ରାୟତଃ ସବୁ ଜିନିଷ ଫିକ୍ସ ପ୍ରାଇସ୍ ଥିଲା। ଆଉ ଏଠି ପ୍ୟାଣ୍ଟ ପାଖରୁ ଆରମ୍ଭ କରିକି ନାଇଟି ପ୍ଲସ୍ ଯେଉଁ ଆମର ପିଲୋ କଭର୍ ଆଉ ବେଡ଼ସିଟ୍ସ ବି ବୋଧେ ଭିତରେ ମାନେ ମିଳୁଥିଲା, ମାନେ ଦେଖିନି ବଟ୍ ପିଲୋ କଭର୍ଟା ମିଳୁଥିଲା ଦେଖିଲେ। ଆଉ ତା ସହିତ ପ୍ଲାଜୋ, ନାଇଟି, ଆଉ ଏମିତିକା ମାନେ ଡେଲି ୟୁଜ୍ ନାଇଟ୍ ପ୍ୟାଣ୍ଟ ଟାଇପ୍ର, ଆଉ ଏଇସବୁ ଜିନିଷ ମିଳୁଥିଲା। ଆଉ ନାଇଟି ଏଠି ଦେଖନ୍ତୁ ବାହାରେ ଯେଉଁଗୁଡ଼ା ଥିଲା ନା 180 ଥିଲା। ଆଉ ପ୍ରାୟତଃ ସର୍ଟ ନାଇଟି ବି ମିଳୁଥିଲା ସେଗୁଡ଼ା, ଆଉ କୁର୍ତ୍ତା ବି ମିଳୁଥିଲା, ମାନେ 250-300 ଏଇ ଭିତରେ ରେଞ୍ଜ ଭିତରେ ଥିଲା। ବଟ୍ କ୍ୱାଲିଟି କେମିତି ହେବ ଜଣା ନାହିଁ, ମାନେ ଏଇଭଳିଆ କିନ୍ତୁ ପ୍ରାଇସ୍ ଫିକ୍ସ ତାଙ୍କର ପ୍ରାଇସ୍ ଥିଲା, ଏଇଭଳିଆ ପ୍ରାଇସ୍ ଥିଲା। ତ ସେଥିପାଇଁ ମୁଁ ବେଶୀ କିଛି ଆଣିନଥିଲି, କିନ୍ତୁ ମୁଁ ଜଷ୍ଟ ଦେଖୁଥିଲି କେମିତି କ'ଣ ମିଳୁଛି। ଆଉ ଏଠି ଦେଖନ୍ତୁ ଆଭା କହିଲା ଯେ ତା ପାଇଁ ସେ ଗୋଟେ ରୁବିକ୍ସ କ୍ୟୁବ୍ ନେବ। ଆଉ ଏଠି ମାନେ ଖେଳନା ମାନେ ନର୍ମାଲ୍ ଥିଲା, ମାନେ ସେତେ କ୍ୱାଲିଟି ଭଲ ନଥିଲା, ବଟ୍ ସେ କହିଲା ଆଣିବ ବୋଲି, ତ ସେଇଠୁ ନେଇକି ଆସିଥିଲୁ। ଆଉ ଏଠି ଦେଖନ୍ତୁ ମାନେ ତାର ସରୁନି, ସେ ଗୋଟେ ପରେ ଗୋଟେ ସପ୍କୁ ନା ଟାଣି ଟାଣି ନେଇକି ତାକୁ ନା ଏମିତି ଟାଣିକି ନେଇକି ଆସିବା ପାଇଁ ପଡ଼ୁଥିଲା। ଆଉ ଏଇଟା ଦେଖନ୍ତୁ ଗୋଟେ ଶାଢ଼ୀ ସପ୍ଟା, ତ ସେଇଠିକୁ ଯାଇଥିଲୁ ଶାଢ଼ୀ ଦେଖିବା ପାଇଁ। ସେ ଆକ୍ଚୁଆଲି ମାନେ ଫାଙ୍କା ଥିଲା ନା ବହୁତ, ତ ସିଏ ମାନେ ନା ପୁରା ଡାକି ଡାକିକା ଦେଖାଉଛନ୍ତି ଯେ ଆସନ୍ତୁ ଆସନ୍ତୁ ଦେଖନ୍ତୁ ବୋଲି। ଏବେ ଯାଇକି ଦେଖୁଥିଲି କେମିତି କ'ଣ ଅଛି ବୋଲି। ଏଇଠି ଦେଖନ୍ତୁ ବେଙ୍ଗଲୀର ତାର ସବୁ ସୁଇଟ୍ସ ଏସବୁ ବିକ୍ରି ହେଉଥିଲା, ମାନେ ସୁଇଟ୍ସ ମାନେ ସବୁ ପିଠା ଟାଇପ୍ର କରିକି ତାକୁ ରାବିଡ଼ି ଟାଇପ୍ର ମାନେ କ୍ଷୀରକୁ ଟିକେ ହାଲକା ଫୁଟେଇକି ରାବିଡ଼ି ଟାଇପ୍ର କରିକି ତା ଭିତରେ ପକେଇକି ସେସବୁ ଟାଇପ୍ର ପିଠା ଏଠି ବିକ୍ରି ହେଉଥିଲା। ଆମେ ଗୋଟେ ଟେଷ୍ଟ କଲେ ଆମକୁ ଏତେ ମାନେ ପସନ୍ଦ ଆସିଲାନି। ଆଉ ତାପରେ ଏପଟେ ଦେଖନ୍ତୁ ସବୁ ଦୋଳି ସେଇଟାରେ ଲାଗିଛି, ଆଉ ମାନେ ଏଇ ଲାଇନ୍ର ପୁରା ଦୋଳି ଖାଇବା ଜିନିଷ ଏସବୁ ଜିନିଷ ଅଛି।
ଆଉ ଆଭା ଏବେ ଦୋଳି ଝୁଲିବାକୁ କହୁଥିଲା ନା, ତ ସେଥିପାଇଁ ଆମେ ଦୋଳି ଆଡ଼କୁ ଯାଉଥିଲୁ। ଆଉ ସିଏ ମାନେ ତାଙ୍କର ଖାଇବାରେ ମାନେ ସିଏ ଦୋଳି ଝୁଲିବ ବୋଲି ପୁରା ଛାନିଆ ହେଇଗଲାଣି। ଆଉ ସିଏ ବ୍ରେକ୍ ଡ୍ୟାନ୍ସ ଦୋଳିରେ ଆଉ ଏପଟେ ସାଇଡ଼୍ରେ ସବୁ ନା ବଡ଼ ବଡ଼ ଦୋଳିରେ ସେ ବସିବ ବୋଲି କହୁଥିଲା, ବଟ୍ ମୁଁ ତାକୁ ମନା କଲି ନା ବସିବୁନି, ପଡ଼ି ପୁଡ଼ା ଯିବ ନା। ଆଉ ଏକ ତ ମୋତେ ବି ଟିକେ ବି ବସିବା ପାଇଁ ସେଇଭଳିଆ ଦୋଳିରେ ଇଚ୍ଛା ନଥିଲା। ଆଉ ଅମରେଶ ତ ଜମାରୁ ଦୋଳିରେ ବସନ୍ତିନି, ମୁଁ ବସେ ଆଉ ମୋ ସହିତ ହିଁ ଆଭା ବସେ ଆକ୍ଚୁଆଲି। ଆଉ ସେଇଟା ଯୋଉ ଆଗରେ ଯୋଉଟା ଟ୍ରେନ୍ ଭଳିଆ ହେଇଛି ସେଇଟା ଆଉ ଏଇପଟ ସାଇଡ଼୍ରେ ଦେଖନ୍ତୁ ବହୁତ ସାଇଡ଼୍ରେ କେବଳ ଫୁଡ଼୍ ଆଇଟମ୍ ହିଁ ବିକ୍ରି ହେଉଛି। ଆଉ ଏଠି ନା ମାନେ ସବୁ ଭେରାଇଟି ଆଇଟମ୍ର ଫୁଡ଼୍ ସବୁ ଆସିଥିଲା ଏଥର। ଆଉ ମାନେ ସ୍ପେଶାଲ୍ ମାନେ 2-3ଟା ଥିଲା, ଯେମିତିକି କୁଲ୍ଫି ଗୋଟେ ଥିଲା, ଆଉ ପଟାଟୋ ସ୍ପାଇରାଲ୍ ଟାଇପ୍ର ଥିଲା, ଆଉ ଏଇଟା ବିସ୍କିଟ୍ ସ୍ମୋକ୍ ବିସ୍କିଟ୍, ଆଉ ଯେଉଁ ଆମର ଟର୍କିସ୍ ଆଇସ୍କ୍ରିମ୍ ସେଇଟା ବି ଏଠିକି ଆସିଥିଲା ମେଳାରେ। ଏଇଟା ତ ମାନେ ବହୁତ ପୁରୁଣା ହେଇଗଲାଣି, ବଟ୍ ଏଇଟା ବି ଆସିଥିଲା ଏଠିକୁ। ଆଉ ତା ସହିତ ଯେଉଁ ଫାୟାର୍ ପାନ ଏସବୁ ଆସିଥିଲା। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ସବୁ ଦୋଳି ସବୁ ଅଛି, ଛୋଟ ପିଲାମାନଙ୍କର ଦୋଳି ଏପଟ ସାଇଡ଼୍ରେ ଅଛି। ଆଗକୁ ତାପରେ ଫାଇନାଲି ଆଭା ମାନେ ମାନିଲା ଯେ ସେ ଡ୍ରାଗନ୍ ଟ୍ରେନ୍ଟାରେ ବସିବ, ତ ସେଇ ଡ୍ରାଗନ୍ ଟ୍ରେନ୍ଟା ବସିବା ପାଇଁ ଯାଉଥିଲୁ। ଆଉ ଏଠି ଟ୍ରେନ୍ର ମାନେ ପର୍ସନ୍ ଟିକଟ୍ ପ୍ରାଇସ୍ ଥିଲା 70, ତ 2ଟା ଟିକଟ୍କୁ 140 ଥିଲା। ତ ଆଭା ଆଉ ମୁଁ 2 ଜଣ ବସିଥିଲୁ ସେଥିରେ। ଦୋଳି ଝୁଲି ସାରିଲା ପରେ ନା ତାପରେ ଆମେ ଏଇଠି ଗୁପଚୁପ୍ ଖାଇବା ପାଇଁ ଆସିଥିଲୁ, ବଟ୍ ଗୁପଚୁପ୍ର ଟେଷ୍ଟ ନା ଏକଦମ ମାନେ କ'ଣ କହିବି ପୁରା ବକୱାସ୍ ଥିଲା, ଟିକେ ବି ଭଲ ଲାଗିଲାନି। ତ ସେଥିପାଇଁ ଆମେ ପୁରା ବହୁତ ଅଳ୍ପ ଖାଇକି ତାପରେ ପଳେଇ ଗଲୁ। ଆଉ ତାପରେ ଏଠି ଦେଖନ୍ତୁ ସ୍ପାଇରାଲ୍ ପଟାଟୋ ଯେଉଁ ଏଠି ବିକ୍ରି ହେଉଥିଲା ନା କ୍ରିସ୍ପି ବାଲା, ତ ସେଇଟା ଖାଇବା ପାଇଁ ଆସିଥିଲୁ। ତ ସେମାନେ ପ୍ରଥମେ ତାକୁ ଯେଉଁ କର୍ଣ୍ଣଫ୍ଲୋର୍ର ବ୍ୟାଟର୍ ବନେଇକି ରଖିଛନ୍ତି, ତ ତା ଦେହରେ ତାକୁ ବୁଡ଼ଉଛନ୍ତି, ଆଉ ତାପରେ ତାକୁ ବ୍ରେଡ଼୍ କ୍ରମ୍ସ ଦେଇକି ତାପରେ ଫ୍ରାଏ କରିନେଉଛନ୍ତି। ଆଉ ଆର ପ୍ରାଇସ୍ ଥିଲା 70 ଟଙ୍କା। ଆଉ ମାନେ 70 ଟଙ୍କା ପ୍ରାଇସ୍ ହିସାବରେ ମାନେ ଆକ୍ଚୁଆଲି ଦେଖିତେ ଗଲେ ଟିକେ ଅଧିକା ପ୍ରାଇସ୍ ଅଛି, ବଟ୍ ଯେହେତୁ ମେଳାରେ ମାନେ ସେମାନେ ଦେଇଛନ୍ତି ନା ଷ୍ଟଲ୍, ତ ସେମାନଙ୍କୁ ନିହାତି ଅଧିକା ଟିକେ ପ୍ରାଇସ୍ ନେବେ। ଆଉ ବଟ୍ ଟେଷ୍ଟ ମାନେ ଭଲ ଥିଲା। ଆଉ ତା ଉପରେ ସେମାନେ ଟିକେ ସସ୍ଟା ଦେଇ ଦେଉଥିଲେ ନା, ତ ମାନେ ଏଇଟା ଜଲ୍ଦି ଜଲ୍ଦି ଯଦି ଖାଇଦେବି ତ ଠିକ୍ ଅଛି, ତାକୁ ଟିକେ ସମୟ ରଖିଦେଲେ ସେ ଯେଉଁ ସସ୍ଟା ଉପରେ ଦେଇ ଦେଉଛନ୍ତି ନା, ସେଇଟା ବହୁତ ଶୀଘ୍ର ସଫ୍ଟ ହେଇଯାଉଛି ଆକ୍ଚୁଆଲି, ନହେଲେ ବାକି ଟେଷ୍ଟ ଭଲ ଥିଲା। କୋଉଠି ମେଳାରେ? ଏଠି ଏବେ ଆମର ଏଠି ଚିକେନ୍ ଚାଉମିନ୍ ଆସିଛି, ତ ଆଜି ଚିକେନ୍ ଚାଉମିନ୍ ଖାଆ ହବ ନା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ମାନେ ସେପଟେ ସାଇଡ଼୍ରେ ତ ଯାହା ଫୁଡ଼୍ ଷ୍ଟଲ୍ ଲାଗିଥିଲା, ଏଇଟା ଗୋଟେ ବଡ଼ ଫୁଡ଼୍ ଷ୍ଟଲ୍ ଟାଇପ୍ର ଲାଗିଥିଲା, ମାନେ ଫୁଡ଼୍ କୋର୍ଟ ଭଳିଆ ଆକ୍ଚୁଆଲି। ଆଉ ଏଠି କୁପନ୍ ନେଇକି ତାପରେ ଖାଇବା ଆଣିପାରିବେ, ମାନେ କୌଣସି ବି ଯାହା ବି ଯେତିକି ଟଙ୍କାର କିଣିବାର ଅଛି ତ କୁପନ୍ ନେଇକି ଗଲେ ତାପରେ ଖାଇବା ନେଇକି ଆସୁଥିଲେ। ଆଉ ଆମେ ମାନେ କେବଳ ଚିକେନ୍ ନୁଡ଼ୁଲ୍ସ ମାନେ ଚିକେନ୍ ଚାଉମିନ୍ ଆଉ ତା ସହିତ ଫିସ୍ର 2ଟା ପକୋଡ଼ି ଟାଇପ୍ର ସେଇଟା ଅର୍ଡ଼ର୍ କରିଥିଲେ। ଆଉ ମାନେ ଫିସ୍ ପକୋଡ଼ାର ଟେଷ୍ଟ ଠିକ୍ ଥିଲା, ନୁଡ଼ୁଲ୍ସର ବି ଟେଷ୍ଟ ଆକ୍ଚୁଆଲି ଠିକ୍ ଠାକ୍ ହିଁ ଥିଲା, ମାନେ ବହୁତ ଭଲ ନଥିଲା।
बट आम मैंने पूरा खाई नथिलु हमको मैंने एते भल लागलानी आउ एपटे साइड रे देखंतु एठी तापर से खाई सारा पर ना ये बाहर से जो स्मोक वाला बिस्किट मिलुथला ना तो सेटा ट्राई करया पे आस्थिलु तो ये माने से स्मोक वाला बिस्किट से माने जदि गोटे पीस नेबो तो 30 टंका आउ जदि माने से कप रे से माने 2-3 प्रकार भेराइटी रो किसी बिस्किट मिसेक रखुचंती तो सेटा जदि आनिबे तो ताले सेटा 50 टंका देला आउ एटा मैं एक्चुअली फर्स्ट टाइम पे ट्राई करछु केबे भी आगु ट्राई करनु मैंने ट्राई करनु मैंने आम के एक्चुअली देखी ना फास्ट टाइम ही ये मेला आसी कलकाता आम मैंने मेला जा भितर यहाँ फास्ट टाइम आम देखिलु तो से भाविलु कि थोड़े ट्राई करके देखा केमती लगुच आर टेस्ट ना केमती ना एक्चुअली पूरा से जो गैसटा गोटे दौरान नाइट्रोजेन तो नुहे से गोटे कौन गैस गोटे कहती एक्चुअली मैं ता नाटा मन ना तो से गैसटा से मैंने भितर दे दूसरी ना तो जहाँद्वारा कौन हो बिस्किट गुड़ा ना पूरा बहुत ठंडा होमती मैंने फ्रिजर रू खोलिकी आनले जमती ठंडा हुए कि मैंने से भाया पूरा एकदम माइनस टेम्परेचर तार पड़े जाऊँ तो से पार्टी पूरीकी खाइला बेलू ना पार्टीटा पूरा ठंडा ठंडा जहाँ टे लगुच और जीभटा भी केमती खाई सारा पर जीभटा केमती पूरा ठंडा अधिक ठंडा टे खाई देखिए किसी समय हम तापर पुणी ठीक हो जाऊला क्या रहा स्मोक कर रही स्मोक कहाँ से आया है बुलाबुली पूरा सरीगलानी आउ सरीगला पर यहाँ देखो बाहरटा आम पलि आसलुनी तो ये मैंने बाहर माने घर को जावा यहाँ बाहर यहाँ एवं संध्या टाइम गलानी तो लोक भी बहुत आसवा स्टार्ट हो गलानी मैंने भिड़ भी होता आम एक्चुअली दिन पूरा आसते ना तो से टाइम तो खाली थी आम आराम से बुली बुला कि आम जहाँ किणाकुणी कर कथा करदेलु तो आमर मेला बुलाबुली सरीगलानी एवं आम मैंने घर को जाऊे आठी आभा मेलारू नहीं आसचे ना चक्री धरिकी चलने बुलबो जो आम आगे छोट बेले छोट छोट गुड़ा धरिकी बुलूले टे बड़ साइज रहा ना तो आसिक आम मैंने आसिक घरे पहुँची गलुणी आसिक एक्चुअली तले टिके चलाचली करुले से सब थे आभा टे खेलुला से तले खेली खुला सारिकी आसिले आउ सब मेलारू सब देखु युवा सब शॉपिंग करके आसचे और जहाँ भी शॉपिंग करके आसचे सब ये रखाई कौन हाँ यहाँ गोटे आभा तार गोटे स्टिकर बुक आनी आ गोटे यहाँ देखु जो माने हेड मसाज करने देखा यहाँ आभार बहुत दिन आने इच्छा था एक्चुअली मोर भी इच्छा था आभार ना बहुत इच्छा था आज से देखी दे कि पूरा पागल यहाँ आण बोली ना बहुत देखो यहाँ आनचे गोटे तार गोटे स्टिकर बुकटा आनची स्टिकर बुकटा तो माने केते 20 रुपीज माने हर एक माल 20 रुपीज वाला सब थिला तो सेठु ही आनची सिंड्रेला वाला बहुत गुड स्टिकर अच्छे के 280 ना कौन के अच्छे बोलते हाँ 228 स्टिकर्स पेज खाली तो आउ कौन कौन सब आनीचे शॉपिंग से हम सब आपन को काली रो ब्लॉग रे देखेबे कि ना एबे आउ पेशेंस से देखिया पे कहीं आसीके तोळे बहुत समय आउ एटार तू तोड़े बहुत समय रही जाइए ना तो आसी 9:30 बाजिगलाने ड्रेस फ्रेस चेंज करके शुआशुई करवा खाइबु ना एक्चुअली आम से खाई खाई आसते
ଟିକେ ଖାଇଥିଲେ ଆଉ ଖାଇଥିଲେ ଆଭା ତାର ଖାଇଲାନି ହଁ। ଅଳ୍ପ ଖାଇଲା ଆଉ ମୁଁ କିଛି କହିବି ବିସ୍କେଟ୍ ଚାର ସ୍ମୋକ୍ ହବାରେ ଗୋଟେ ପାଣି ସ୍ମୋକ୍ वाला ପାଣି ଥାଏ ଏମିତି ଢାଳନ୍ତି ସ୍ମୋକ୍ ପରେଇଚା ଏଇଟା ଥଣ୍ଡାଟା ଥିଲା ଓ ମୁଁ ଢାଳି ନା କରି ନା ତ ଆଭା ତାର ଡିନର କରିବାକୁ କହୁଛୁ ତ ଦେଖେ ଯାଏ କ'ଣ ବନେଇବେ ଆମେ ତ କିଛି ବି ଖାଇବାନି ଖାଇ ଖାଇକି ଆସିଥିଲେ ଭୋକ ନାହିଁ ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା ଆଉ ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ ଯଦି ଆପଣଙ୍କୁ ଆମର ବ୍ଲଗ୍ ଗୁଡ଼ିକ ପସନ୍ଦ ଆସୁଛି ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଭିଡ଼ିଓରେ ଗୋଟେ ଲାଇକ୍ ସେୟାର ଆଉ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ ଗୁଡ଼ିକ ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ ତ ସେତେ ପର୍ଯ୍ୟନ୍ତ ରହୁଛୁ ନମସ୍କାର ବାଏ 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 ଗୁଡ୍ ନାଇଟ୍ ବାଏ